ନମସ୍କାର ସବିତାର ୟୁଟ୍ୟୁବ୍ ଦୁନିଆରେ ଫେର ଥରେ ସ୍ୱାଗତ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ରେସିପି ନେଇକି ଆସିଛେ। ଦେଖୁନ୍ କଲ୍ଲାର କଲ୍ଲାକେ ଦେଖିକିରି ଆପଣ ଜାଣିପାରୁଥିବେ ଏଇଟା ମୁଇଁ ଭଜା କିଛି ନାଇଁ କରେ। ଏନ୍ତା କଲ୍ଲାର ରାଇଟା କର୍ମି ବହୁତ ଜଲ୍ଦି ଆଉ କମ୍ ତେଲ ମସଲାରେ ହେବା। ତ ଚାଲୁନ୍ କେନ୍ତା କର୍ମି ସେଇ କଲ୍ଲା ରାଇଟା କରିଛେ ଯେ ଆପଣମାନଙ୍କୁ ସେୟାର କର୍ମି। ଆଉ ମୁଇଁ ଯେନ୍ତା କରି କରିଛେ ଆପଣମାନେ ବି ଦେଖିଲା ପରେ ନିଶ୍ଚୟ ଘରେ ତିଆରି କରିବେ। ଆଉ କେନ୍ତା କରି କରୁଛେ ମୁଲୁ ଶ୍ରେଷ୍ଠ ଦେଖତେ ଯାଉଁ। ଆଉ ମୋ ରେସିପି ମାନେ ଭଲ ଲାଗୁଛି କିନି ବି କହିବେ ଆଉ ସେୟାର କରିବାରଟା ନାଇଁ ଭୁଲିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ତା ସବସ୍କ୍ରାଇବ୍ କରିଦେବେ ଆଗରୁ ମୁଇଁ କହିଦେଉଛେ। ଆଉ ତାପରେ ଚାଲୁନ୍ ଷ୍ଟାର୍ଟ କର୍ମା ସେଇ କଲ୍ଲାର ରାଇଟ ଆମେ କେନ୍ତା କରି କରିଛେ ଯେ ଏଇଟା ଦେଖୁନ୍। କଲ୍ଲା ତା ଛାଲି ବି ନାଇଁ ବୋଲିକି ମୁଇଁ ଏଇଟା ଧୁଇଧୁଆ କରି ଛୋଟ ଛୋଟ ପିସ୍ କରି କେନ୍ତା କାଟି ଦେଇଛେ। ଆଉ ତାର ଉପର ଛାଲିଟା ନାଇଁ ଅଲଗି ପିତା ଅଂଶ ବି ଏନ୍ତା କମ୍ ହେବା ବୋଲି ଛାଲିକି ଅଲଗି ଦେସନ୍ ତ କିଛି ଲାଭ ନାହିଁ। ସେଥିଲାଗି ଏଠି ଆମେ ବାଇଗନ୍ ମିଶାମା ପାତଲଘଣ୍ଟା ଦେଖୁନ୍ ଲେସୁନ୍ ଆଉ କଞ୍ଚାମିର୍ଚା ପ୍ରେସର୍ କୁକର୍ରେ କର୍ମା ଯେହେତୁ ପ୍ରେସର୍ କୁକର୍କେ ମୁଇଁ ଗରମ କରିଦେଇଛେ। ଆଉ ସେଥିରେ ଗୋଟେ ବଡ଼ ଚାମଚ ସୁର୍ଷୁ ତେଲ ଦେଇଦେଲି। ତାପରେ ଗରମ ହେଇଗଲା ପରେ ଏଇଟାକେ ଆମେ ଏଥିରେ ସୁର୍ଷୁ ଅଧା ଚାମଚ ଦେଇଦେମା। ବହୁତ କମ୍ ଜିନିଷ ଲାଗ୍ବା ବହୁତ ଜଲ୍ଦି ହେଇଯିବା। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନାଇଁ ନ ବେଲେ ବହୁତ ଜଲ୍ଦି ହେଇଯିବା। ଦେଖିବେ ଲେସୁନ୍ କାଟିଥିଲି ଦେଇଦେଲି ତାପରେ କଞ୍ଚାମିର୍ଚା ଦେଇଦେଲି। କଞ୍ଚାମିର୍ଚା ଦଉନ୍ ସାରିକି ମୁଁ ଏଇଟା ସବୁ ପରିବାରକେ ଦେଇଦେମି। କାଁ କରି କଞ୍ଚାମିର୍ଚା ଟିକେ ଖରଖରାସି ତ ସେଥିଲାଗି କଞ୍ଚାମିର୍ଚା ଗରମ ତେଲରେ ପଡ଼ିଲା କି ସେଥିରେ ମୁଇଁ କଲ୍ଲାକେ କାଟିକି ରଖିଥିଲି ଆଉ ବାଇଗନ୍ ଗୋଟିକେ ଛୋଟ ଛୋଟ ପିସ୍ କରି କାଟିଥିଲି ସେଇଟାକେ ଏଥିରେ ଦେଇଦେଲି। ଆଉ ଅଧା ଚାମଚ ବାକି ହଳଦୀ ଦେଇଦେଲି। ତାପରେ ନୁନ୍ ବି ଦେମା ନିଜ ସ୍ୱାଦ ଅନୁସାରେ ଏଇଟା ମୁଇଁ ଗୋଟେ ଚାମଚ ନୁନ୍ ଦେଲି। ପାତଲଘଣ୍ଟାକେ ଛୋଟ ଛୋଟ କରି କାଟି ଦେଇଛେ ତିନିଟା ପାତଲଘଣ୍ଟା ଏଇଟାକେ ଦେଇଦେଲି। ଏଇଟା ଦେଲା ପରେ ତାପରେ ଟିକେ ମିଶାଇ ଦେମା ସମାନ ସେ ମିଶାଇ ଦେଲା ପରେ ତାପରେ ଏଇଠି ଦେଖୁନ୍ ମୁଇଁଟା କଖାର ବଡ଼ି ଭାଜିକି ରଖିଛେ ସେଇଟା ଦଶ ବାରଟା ଏଥିରେ ଦେଇଦେଲି। ଆଉ ତେତେଲ ପାନ୍ ତାମାନେ ତା ପିତା ଅଂଶକେ ମେଣ୍ଟେନ୍ କରବାର୍ ଲାଗି ପିତା ଅଂଶକେ ଆମେ ଏଇଟା ସିଝେଇ ଦେଇକି ତାର ପାନ୍ ପିକିଦେଲେ ନା ହୁଏ ତାକେ ଟିକେ ବେଲେନ୍ସ କରବାର୍ ଲାଗି ଏଇଟା ଟିକେ ଖଟା ପାନ୍ ଦେଲି ମୁଇଁ। ଆଉ ଚିନି ବି ଏଠି ଦେଇଦେମା ଯେହେତୁ ଖଟା ମିଠାର ଟିକେ ବେଲେନ୍ସ ଆସି ଆସ୍ବା। ଆଉ ଚାହିଁଲେ ଦେବେ ନାହେଲେ ନାଇଁ ଚିନିକେ ସ୍କିପ୍ କରିଦେବେ ସୁଗର ପେସେଣ୍ଟ ହେଲେ ନାଇଁ ଦେବେ ଚିନି। ଆଉ ଆର୍ ଟିକେ ପାନ୍ ଦେଇଦେଲି ଆଉ ପ୍ରେସର୍ର ଲିଡ଼୍ଟା ଲଗେଇଦେମି ଆଉ ଜଷ୍ଟ ଗୋଟେ ସିଟି ଆସ୍ବାର ତ ଏଇଟାକେ ଛାଡ଼ିଦେମା। ଦେଖୁନ୍ ଏଇଟା ହେଇଗଲାନ। ତାପରେ ଗ୍ୟାସ୍ଟାକେ ଫେର୍ ଜାଲିଦେଲି ଆଉ ଏଇଟା ଟିକେ ଭଲସେ ମିଶାଇଦେଲି। ଆଉ ବହୁତ ଜଲ୍ଦି ରେଡ଼ି ହେଇଗଲା ଆମର ଏଇଟା କଲ୍ଲା ରାଇ। ଆଉ ଦେଖୁନ୍ କଲ୍ଲା ରାଇ ତାମାନେ ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ଯଦି ଭଲ ଲାଗ୍ଲା ନିଶ୍ଚୟ ଘରେ ତିଆରି କରିବେ। ତ ନେକ୍ସଟ ଫେର୍ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତ୍କି ବେଲ ତକ ରହିଲି।